ପ୍ରଥମତଃ ଧନ୍ୟବାଦ ଦେବି ଅନନ୍ୟା ଏଣ୍ଟରଟେନମେଣ୍ଟ ବ୍ୟାନରକୁ, ପ୍ରଭାତୀ ମ୍ୟାଡ଼ାମ ଏବଂ ଦୁର୍ଗା ସାର୍ଙ୍କୁ। ସେମାନେ ଏତେ ବଡ଼ ପଦକ୍ଷେପ ନେଇଛନ୍ତି, ପୁରା ଟୋଟାଲି ଭାରସାମ୍ୟ ଏଲ୍ ଟି ପ୍ରଡ଼କ୍ସନ୍ ଉପରେ ଦେଇଦେଇଛନ୍ତି। ଲୁବୁନ୍ଟୁବୁନ୍ ଡିରେକ୍ସନ୍, ଲୁବୁନ୍ଟୁବୁନ୍ଙ୍କ କୋରିଓଗ୍ରାଫି, ଲୁବୁନ୍ଟୁବୁନ୍ଙ୍କର ସ୍କ୍ରିନ୍ ପ୍ଲେ, ଆଜ୍ ଏ ଲାଇନ୍ ପ୍ରଡ୍ୟୁସର୍ ହିସାବରେ ଏଇ ଫିଲ୍ମଟିକୁ ଆମେ ପୁରା ଚେଷ୍ଟାର ସହିତ କରିବୁ ବୋଲି ଆଶା ରଖିଛୁ। ଆଜି ମୁହୂର୍ତ୍ତ ହେଲା, ଆଜି ମୁହୂର୍ତ୍ତରେ ସମସ୍ତେ ବଡ଼ ବଡ଼ କଳାକାରମାନେ ପ୍ରେଜେଣ୍ଟ ଥିଲେ ଅଛନ୍ତି। ଖୁସି ଲାଗୁଛି ଯେ ଅଭିଜିତ ମଜୁମଦାର ଲୁବୁନ୍ଟୁବୁନ୍ଙ୍କର ମ୍ୟୁଜିକ୍ ଆଲବମ୍ ଯେମିତି ହିଟ୍ ହେଇଛି, ଆପଣମାନେ ଭଲ ପାଇବା ଦେଇଛନ୍ତି, ସେମିତି ଫିଲ୍ମଟିକୁ ବି ଆପଣମାନେ ଭଲ ପାଇବା ଦେବେ, ଆଶୀର୍ବାଦ କରିବେ। ଆଣ୍ଡ ଏଇ ଫିଲ୍ମରେ ହିରୋ ହିସାବରେ ଓମକାର ଏବଂ ତାଙ୍କ ସହିତ ଅଙ୍କିତା ଦାସ ଅଛନ୍ତି, ଜଣେ ରିଆଲିଟି ଶୋର ୱିନର ଏବଂ ଜଣେ ନ୍ୟୁ କମର ହିରୋ। ଡର ତ ଅଛି ଯେ ନ୍ୟୁ କମରକୁ ହିରୋକୁ ନେଇକି କେତେ ଦୂର କଷ୍ଟ କରିବାକୁ ପଡ଼େ, ପୁରୁଣା ଆର୍ଟିଷ୍ଟ ଥିଲେ ତ ତାଙ୍କୁ ଏତେ କଷ୍ଟ କରିବାକୁ ପଡ଼େନି, ନ୍ୟୁ ହିରୋ ହିସାବରେ ତାଙ୍କୁ କଷ୍ଟ କରିବାକୁ ପଡ଼ିବ ଏବଂ ଆମମାନଙ୍କୁ ବି ତାଙ୍କ ସହିତ କଷ୍ଟ କରିବାକୁ ବି ପଡ଼ିବ। ଆଣ୍ଡ ତାଙ୍କୁ ଛାଡ଼ିଦେଲା ପରେ ଆହୁରି ସରୋଜ ସାର୍ ଅଛନ୍ତି, ସରୋଜ ଦାସ ସାର୍ ଅଛନ୍ତି, ଟନିଆ ଭାଇ ଅଛନ୍ତି, ଧୀରେନ୍ ମଲ୍ଲିକ ସାର୍ ଅଛନ୍ତି ଏବଂ ଅର୍ପଣ ଭାଇ, କାଳିଆ ଭାଇ, ବାବୁ ପ୍ରଧାନ, ଏମିତି ଅନେକ ଗୁଡ଼ିଏ କଳାକାର ଅଛନ୍ତି, ସିନିୟର କଳାକାରମାନେ। ଏବଂ ଡିଓପିରେ ଅଛନ୍ତି ପ୍ରୀତିରଞ୍ଜନ ବାବୁ, ଆଉ ଏଡିଟିଂ ତ ନିଜେ ଟୁବୁନ୍ ଅଛନ୍ତି, ଡିଆଇଠୁ ଆରମ୍ଭ କରି ସବୁକିଛି ପୋଷ୍ଟ ପ୍ରଡ଼କ୍ସନ୍ ଟୋଟାଲ ଟୁବୁନ୍ଙ୍କ ଉପରେ। ଆଶା ରଖିଛୁ ଏଇ ଫିଲ୍ମଟି ରଜ ବଜାରରେ ରିଲିଜ୍ କରିବୁ ବୋଲି, ବଡ଼ ପର୍ଦ୍ଦାରେ ରିଲିଜ୍ କରିବୁ। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଆମକୁ ନିହାତି ଦରକାର, ଆଗରୁ ଆପଣମାନେ ଦେଇ ଆସିଛନ୍ତି। ଯଦି ଆପଣମାନଙ୍କ ଭଲ ପାଇବା ନଥାନ୍ତା ତାହେଲେ ଲୁବୁନ୍ଟୁବୁନ୍ ଆଜି ଏଇଠି ନଥାନ୍ତେ, ଆପଣମାନଙ୍କ ସାମ୍ନାରେ ନଥାନ୍ତେ। ଭଲ ପାଇବା ଦେଇଛନ୍ତି ବୋଲି ଆଜି ଆପଣମାନଙ୍କ ସାମ୍ନାରେ ଅଛନ୍ତି, ଆଉ ଏମିତି ଭଲ ପାଇବା ଆପଣ ଲୁବୁନ୍ଟୁବୁନ୍ଙ୍କ ଗୀତ ଉପରେ ଯେମିତି ଦେଇଛନ୍ତି, ସେମିତି ସିନେମାଟା ଉପରେ ଦିଅନ୍ତୁ। ଏଇ ଫିଲ୍ମଟି ନିଚ୍ଛକ ଓଡ଼ିଆ କାହାଣୀ, ସମସ୍ତେ ଯେମିତି କୁହନ୍ତି ଓଡ଼ିଆ କାହାଣୀ କିନ୍ତୁ କପି ଥାଏ, ବଟ୍ ଏବେକା ଟାଇମ୍ରେ ଆଉ କପି ହେଉନାହିଁ, କାହିଁକିନା ଓଡ଼ିଆର କଳାକାରମାନେ ସବୁ ଜାଣିଗଲେଣି, ଓଡ଼ିଶା ଦର୍ଶକ ବି ଜାଣିଗଲେଣି। ତ ଆମେମାନେ ସମସ୍ତେ ଚେଷ୍ଟା କରୁଛୁ ଅରିଜିନାଲ୍ ସବଜେକ୍ଟକୁ ତିଆରି କରିବା ପାଇଁ, ଅରିଜିନାଲ୍ ଓଡ଼ିଆ ପରମ୍ପରାର ଫିଲ୍ମ ବନାଇବା ପାଇଁ। ତ ଆଶା ରଖିଛୁ ଏଇ ଫିଲ୍ମଟି ଆପଣମାନଙ୍କ ମନ ଛୁଇଁବ। ନାଇଁ ମୋର ଏଇଟା ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ନୁହଁ, କି ମୋ ପୂର୍ବରୁ ମନେ ମନେ ମନ ଖୁସି ଥିଲା, ଫିଲ୍ମ ଚାଲିଥିଲା, ସୁଟିଂ ତା'ର ମେକିଂ ମାନେ ଆପଣମାନେ ଦେଖିଥିବେ, ତ ତା'ର ଷ୍ଟୋରିଟା ଟିକେ ଅଲଗା ଥିଲା। ଏଇଟା ପ୍ରେମିଆ ବରା, ୟାର ଷ୍ଟୋରିଟା ଟିକେ ଟ୍ରେଣ୍ଡି ରହିଛି, ବର୍ତ୍ତମାନର ଟ୍ରେଣ୍ଡକୁ ଚାହିଁକି ହିଁ ଷ୍ଟୋରୀ ବନା ହେଇଛି, ଆଉ ଆଜିର ଯୁବ ସମାଜକୁ ନିଶ୍ଚିତ ଭାବରେ ଭଲ ରହିବ, କାରଣ ଆମର ଡିରେକ୍ସନ୍ ପାର୍ଟ ସମ୍ଭାଳୁଛନ୍ତି ଲୁବୁନ୍ଦା, ଆଉ ନିଶ୍ଚିତ ଭାବରେ ସେ ଓଡ଼ିଶାର ବର୍ତ୍ତମାନ ଆଉ ତାଙ୍କ ବିଷୟରେ କ'ଣ କହିବି, ଆଉ ମ୍ୟୁଜିକ୍ରେ ଅଛନ୍ତି ମ୍ୟୁଜିକ୍ ଦା ଅଭିଜିତ ଦା, ତ ନିଶ୍ଚିତ ଭାବରେ ଆଉଟପୁଟଟା ହିଁ ଭଲ ବାହାରିବ, ତ ଆଶା କରୁଛି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ। ରିଲିଜ୍ ରଜକୁ ରହିଛି, ତ ଆଶା କରୁଛୁ କାମ ସରିଯିବ, ବହୁତ ଜଲ୍ଦି ଆପଣମାନେ ଦେଖିବାକୁ ପାଇବେ ହଲ୍ରେ। ଅନନ୍ୟା ଏଣ୍ଟରଟେନମେଣ୍ଟ ପ୍ରେଜେନ୍ସ ପ୍ରିମିୟର ଆୱାର, ଆଜି ତା'ର ଶୁଭ ମୁହୂର୍ତ୍ତ, ଆଇ ଆମ୍ ସୋ ଏକ୍ସାଇଟେଡ୍ କି ମୁଁ ଆଉଥରେ ସେଇ ଟିମ୍ ସହିତ କାମ କରୁଛି। ଲୁବୁନ୍ଟୁବୁନ୍ଙ୍କ ସହିତ ଆଗରୁ ଅଲରେଡ଼ି ତାଙ୍କ ପୂର୍ବ ପ୍ରୋଜେକ୍ଟ କରିସାରିଛି, ମୁଭି କରିସାରିଛି, ମୁଭି ଛଡ଼ା ବି ଅଲଗା ପ୍ରୋଜେକ୍ଟ କରିସାରିଛି, ସୋ ଇଟ୍ସ ଲାଇକ୍ ଅ ଫ୍ୟାମିଲି ଟୁ ମି। ଆଣ୍ଡ ଡେଫିନେଟ୍ଲି ଆମ ସହିତ ଲୁବୁନ୍ଟୁବୁନ୍ଙ୍କ ସହିତ ଅଭିଜିତ ଦାଦା ମ୍ୟୁଜିକ୍ କରୁଛନ୍ତି, ସମସ୍ତେ ଜାଣିଛନ୍ତି ଅଭିଜିତ ଦାଦା ଆଣ୍ଡ ଲୁବୁନ୍ଟୁବୁନ୍ ମିଶିଗଲେ ବହୁତ ସୁପର ଡୁପର ହିଟ୍ସ ଦେଇଛନ୍ତି ଓଡ଼ିଶାକୁ ଅଲରେଡ଼ି, ସୋ ତାଙ୍କ ଛଡ଼ା ଆମ ସହିତ ବହୁତ ଭଲ ଭଲ କଳାକାର ବି ଅଛନ୍ତି। ପ୍ରେମୀ ଆୱାର ନାଁରୁ ସମସ୍ତେ ଜାଣିପାରୁଥିବେ, ଗୋଟେ ଡିଫରେଣ୍ଟ ଲଭ୍ ଷ୍ଟୋରୀ ଆଣ୍ଡ ବହୁତ ନିଚ୍ଛକ ଗୋଟେ ଲଭ୍ ଷ୍ଟୋରୀ, ହିରୋ ହିରୋଇନ୍ଙ୍କ ଭିତରେ ବହୁତ ସାରା ସେଣ୍ଟିମେଣ୍ଟସ, ବହୁତ ସାରା ଗ୍ଲାମର ଆଣ୍ଡ ବହୁତ ସାରା ଇମୋସନ୍ସ ଅଛି, ଆମେ ଭରପୁର ଲଗେଇଛୁ, ମ୍ୟୁଜିକ୍ ବହୁତ ହିଁ ଭଲ ହେଇଛି ଆଣ୍ଡ ଲୁବୁନ୍ଟୁବୁନ୍ଙ୍କ କୋରିଓଗ୍ରାଫି ଅଛି, ଡିରେକ୍ସନ୍ ଅଛି, ସମସ୍ତେ ଜାଣିଛନ୍ତି କି ବହୁତ ଭଲ ହେବ, ବହୁତ ଆଶା ଆକାଂକ୍ଷାରେ ଆମେ ମୁଭିଟି ଷ୍ଟାର୍ଟ କରୁଛୁ। ଆପଣ ସମସ୍ତଙ୍କ ସପୋର୍ଟ, ବ୍ଲେସିଂସ ଆଣ୍ଡ ଲଭ୍ ଆମ ସହିତ ରହିଥାଉ, ଆମେ ଏମିତି ମୁଭିଟି ବହୁତ ଜଲ୍ଦି ସାରିକି ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ରିଲିଜ୍ କରିବୁ। ରିଲିଜ୍ ହେବାର ପ୍ଲାନ୍ ଅଛି ଆକ୍ଚୁଆଲି ରଜରେ, ସୋ ରଜା ବଜାରରେ ଆକ୍ଚୁଆଲି ରଜରେ ଆମ ସମସ୍ତଙ୍କୁ ଆମ ଓଡ଼ିଶାର ଦର୍ଶକମାନଙ୍କୁ ଆମ ରଜରେ ଗୋଟେ ଭେଟି ଦେବାକୁ ଚାହୁଁଛୁ, ସୋ ହୋପ୍ଫୁଲି ଆମେମାନେ ସବୁ ଭଲରେ ଭଲରେ ସାରିକି ରଜରେ ଆମେ ରିଲିଜ୍ କରିବୁ, ସୋ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଥାଉ।